ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ପାଞ୍ଚଟି ଅଜୀବ ଓ ଆଶ୍ଚର୍ଯ୍ୟଚକିତ ଗାଁ ବିଷୟରେ, ଯାହାକୁ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏହି ଗାଁ ମାନଙ୍କୁ ଦେଖିବା ତ ଦୂରର କଥା, ଆପଣମାନେ ଶୁଣି ବି ନଥିବେ। ଏହା ତ ଆପଣ ସବୁ ଲୋକ ଜାଣିଥିବେ ଯେ ନେପାଳରେ ଭୂକମ୍ପ ସବୁ ମାସରେ ଆସୁଥାଏ, ଯାହାଦ୍ୱାରା ଲୋକଙ୍କ ଘର ବର୍ବାଦ ହୋଇଯାଏ। ନମ୍ବର 1, ହୋକ୍ସେ ଭିଲେଜ। ହୋକ୍ସେ ଭିଲେଜ ଏମିତି ଏକ ଗାଁ ଅଟେ, ଏଠାରେ ବହୁତ ଭୂକମ୍ପ ଆସିଥାଏ। ସେଇଥିପାଇଁ ଲୋକମାନେ ନିଜ ଘରକୁ ବନେଇବା ପାଇଁ ନିଜ କିଡନୀ ମଧ୍ୟ ବିକି ଦିଅନ୍ତି। ଏ ଗାଁର ବହୁତ ଲୋକଙ୍କ ପାଖରେ ଖାଲି ଗୋଟେ କିଡନୀ ହିଁ ଅଛି। ଏଠାରେ ଲୋକମାନେ ଭାବନ୍ତି ଯେ କିଡନୀକୁ ବିକିଦେଲେ ଯେଉଁ ପଇସା ଆସିବ, ସେଇଥିରେ ନିଜ ପାଇଁ ଗୋଟିଏ ଭଲ ଘରଟେ ତିଆରି କରି ଭବିଷ୍ୟତରେ ଆସିବା ସମୟରେ ସେମାନେ ସୁଖରେ ରହିପାରିବେ। ନମ୍ବର 2, ସାନ୍ତାକ୍ରୁଜ ଭିଲେଜ। ଏ ଗାଁର ସବୁଠୁ ଖାସ କଥା ଏହା କି ଏ ଗାଁ ସମୁଦ୍ର ମଝିରେ ଅଛି। ଏ ଗାଁରେ 1247 ଲୋକ ରୁହନ୍ତି। ଏ ଗାଁରେ 90ଟି ଘର, ଦୁଇଟି ଦୋକାନ ଆଉ ଗୋଟିଏ ରେଷ୍ଟୁରାଣ୍ଟ ଆଉ ଗୋଟିଏ ସ୍କୁଲ ମଧ୍ୟ ଅଛି। ଏହି ସ୍କୁଲରେ 80ଟି ପିଲା ପଢନ୍ତି। ଏଠାରେ ଲୋକମାନଙ୍କ ପାଖେ ସୁବିଧାର ଅଭାବ ଅଛି, ତଥାପି ଏଠାରେ ଲୋକମାନେ ଆରାମରେ ରହନ୍ତି, କାରଣ ଏମାନେ ମାନନ୍ତି ଯେ ଏ ଜାଗାଟି ଦୁନିଆର ସବୁଠୁ ଶାନ୍ତିପୂର୍ଣ୍ଣ ଜାଗା। ଏଠାର ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଏଠାରେ କେବେ ବି ଅପରାଧ ହୁଏନି। ନମ୍ବର 3, ଭିଗାନେଲା ଭିଲେଜ। ଏ ଗାଁଟି ପାହାଡ ମଝିରେ ଅଛି। ଏଠାରେ ପ୍ରଥମେ ସୂର୍ଯ୍ୟକିରଣ ପହଞ୍ଚି ପାରୁନଥିଲା, ଯେଉଁଥିପାଇଁ ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା ଆଉ ଗାଁର ଲୋକମାନେ ଅନ୍ଧାରରେ ରହୁଥିଲେ। କିନ୍ତୁ ଏମାନଙ୍କ ପାଇଁ ଖୁସିର ସୀମା ତେବେ ରହିଲାନି, ଯେବେ ବୈଜ୍ଞାନିକ ମାନେ ଏମାନଙ୍କ ପାଇଁ ଗୋଟେ ସୂର୍ଯ୍ୟ ଯୋଗାଇ ହେଲା। ଏମିତି କି ପାହାଡରେ ବହୁତ ବଡ ବଡ କାଞ୍ଚ ଲଗାଇଥିଲେ, ଯାହାଦ୍ୱାରା ସୂର୍ଯ୍ୟର କିରଣ ରିଫ୍ଲେକ୍ସ ହୋଇ ଗାଁରେ ପହଞ୍ଚି ଯାଉଥିଲା, ଯେଉଁଥିରେ ଲୋକମାନଙ୍କୁ ଆଲୁଅ ମିଳି ଯାଉଥିଲା। ନମ୍ବର 4, ଡ୍ୱାର୍ଫ ଭିଲେଜ। ଚାଇନାରେ ଏକ ଏମିତି ଗାଁ ଅଛି, ଯେଉଁଥିରେ ଅଧିକାଂଶ ସବୁ ଲୋକ ବଉନା ଅଟନ୍ତି, ଯାହାଦ୍ୱାରା ଏହି ଗାଁର ନାମ ବଉନା ଗାଁ ରଖିଥିଲେ। ଏହି ଗାଁର ଗୋଟିଏ କାହାଣୀ ଅନୁସାରେ ୱାଙ୍ଗ ନାମର ଗୋଟିଏ ବ୍ୟକ୍ତିକୁ ଅଜୀବ ଗୋଡ଼ବାଲା ଗୋଟିଏ କଇଁଛ ମିଳିଗଲା, ଯାହାକୁ ଧରିବା ପରେ ଲୋକମାନେ ଚିନ୍ତାରେ ପଡ଼ିଗଲେ ଯେ କଇଁଛକୁ ରାନ୍ଧି କରି ଖୁଆଯିବ କି ଛାଣି ଦିଆଯିବ। କିନ୍ତୁ କଇଁଛକୁ ଛାଡ଼ିବା ବଦଳରେ ରାନ୍ଧି କରି ସମସ୍ତେ ଖାଇଦେଲେ, ଯାହାଦ୍ୱାରା ତାଙ୍କ ଆସୁଥିବା ବଂଶ ଗୁଡ଼ିକ ସମସ୍ତେ ବଉନା ଜନ୍ମ ନେଲେ। ନମ୍ବର 5, କଲାଚି ଭିଲେଜ। ଏହା ଗୋଟିଏ ରହସ୍ୟମୟ ଗାଁ ଅଟେ। ଏଠାରେ ଲୋକମାନଙ୍କୁ ଗୋଟିଏ ଏମିତି ବିମାରୀ ଅଛି, ଯାହାଦ୍ୱାରା ସେମାନେ ଯେଉଁଠି ବି ଯେତେବେଳେ ବି ଶୋଇଯାଆନ୍ତି। ଏମାନେ ତ ଚଲାବୁଲା ସମୟରେ ମଧ୍ୟ ଶୋଇଯାଆନ୍ତି। ଭାବନ୍ତୁ, ଯଦି ଆପଣ କେବେ ଏକା ଏଇ ଜାଗାକୁ ଯିବେ ଆଉ ସବୁ ଜାଗାରେ ସବୁ ଲୋକମାନେ ଶୋଇପଡ଼ିଥିବେ, ତ ଆପଣଙ୍କ ରିଆକ୍ସନ କେମିତି ହେବ? ସାଙ୍ଗମାନେ, ଏହା ଥିଲା ପାଞ୍ଚଟି ଆଶ୍ଚର୍ଯ୍ୟଚକିତ ଗାଁ ଗୁଡ଼ିକ। ଯଦି ଆପଣଙ୍କ ଗାଁର ମଧ୍ୟ କେତେ ଆମେଜିଂ ଫ୍ୟାକ୍ଟ ଅଛି, ତାହେଲେ କମେଣ୍ଟରେ ସିଓର ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ ସର୍ବପ୍ରଥମେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।